ଖାଇଲୁ? କ'ଣ ଖାଇଲୁ? ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଜାଣିନି ମୁଁ କେତେ ଦୂର ଠିକ୍ କରୁଛି ଭୁଲ କରୁଛି। ଫାଷ୍ଟ ବ୍ଲଗିଂ କରୁଛି ତ ଭଏସ୍ ଦେବା ପାଇଁ ମୋତେ ପ୍ରୋବ୍ଲେମ୍ ହେଉଛି, କିନ୍ତୁ ମୁଁ ଚେଷ୍ଟା କରୁଛି, ଆପଣମାନେ ସପୋର୍ଟ କରନ୍ତୁ। ଏଇଟା ଥିଲା ନେକ୍ସଟ ଡେ ମର୍ଣ୍ଣିଂ। ଆମେ ବ୍ରେକଫାଷ୍ଟ କରୁଥିଲୁ, ଘରୁ ନେଇଥିଲୁ ପରଟା, ପରଟା ସହିତ କଦଳୀ ବ୍ରେକଫାଷ୍ଟ କଲୁ। ତାପରେ ଝିଅ ଖାଇଥିଲା ଚୁଡ଼ା ଗୁଣ୍ଡ, କିନ୍ତୁ ତାର କଦଳୀ ଯେହେତୁ ବହୁତ ପସନ୍ଦ, ସେ କଦଳୀ ଖାଉଥିଲା। ଖାଇକି ତାର ସବୁଥିରେ ଯାହା ବି ଖାଇବ ସିଏ କ୍ଲିନ୍ ହେବ, ତାର କ୍ଲିନ୍ଟା ତାକୁ କ୍ଲିନ୍ ରହିବାକୁ ହିଁ ପସନ୍ଦ କରେ ସିଏ। ତାପରେ ଏମିତି ଖାଇକି ଗପସପ ସେ ବହୁତ ଖୁସି ଥିଲା। ତା ସେ ଭାବୁଛି ତା ଦିଦି ପାଖକୁ ଯାଉଛି ବୋଲି, କିନ୍ତୁ ସେ ଦିଦି ପାଖକୁ ଯାଉନଥିଲା। ତାପରେ ଇଭିନିଂ ଟାଇମ୍ ହେଇଗଲା, ଆମର ଚାଲିଲା ମୁଢ଼ି ମାଡ଼। ଏଠି ଓଡ଼ିଆ ତ ଯୁଆଡ଼େ ଯିବେ ତାଙ୍କର ଟିକେ ସ୍ନାକ୍ସ ଦରକାର ଖାଇବା ପାଇଁ, ଯାହା ହେଲେ ଟୁକଟାକ୍ ଚାଲିଥିବ ତାଙ୍କର। ଆରେ ଆମର ଏଠି ଆମ ବଡ଼ ଭାଇ ମାନେ ଆମ ଦେଢ଼ଶୁର ମୋର, ସେ ବହୁତ ଭଲ ବନାନ୍ତି ମୁଢ଼ି ମିକ୍ସଚର୍ର ଗୋଟେ ପାଗ, ବହୁତ ଟେଷ୍ଟ ଲାଗେ, ବହୁତ ବଢ଼ିଆ। ସେ କେମିତି କ'ଣ ବନାନ୍ତି କିନ୍ତୁ ବହୁତ ଟେଷ୍ଟ ଲାଗେ। ତ ସେ ବନେଇଥିଲେ, ଆମେ ସବୁ ନେଇଥିଲୁ ମୁଢ଼ି ମିକ୍ସଚର୍, ପିଆଜ, ତେଲ, ସୋରିଷ ତେଲ ସବୁ ପକେଇକି ସେ ଗୋଟେ ବନେଇଲେ। ତାପରେ ଆମେ ସମସ୍ତେ ଖାଇଥିଲୁ। ଏମିତି ସେ ତାକୁ ଘଣ୍ଟେରେ ବନେଇବେ, ମିନିମମ୍ ଘଣ୍ଟେରେ ତାକୁ ଗୋଳେଇବେ ଗୋଳେଇବେ ବନେଇବେ। ତାପରେ ଏଠି ବୋଉକୁ ଆମେ କହୁଥିଲୁ ଖାଆନ୍ତୁ ଆଉ କୁହନ୍ତୁ ଭଲ ହେଇଛି ବୋଲି, କିନ୍ତୁ ନାଇଁ, ସତରେ ବହୁତ ଭଲ ଲାଗେ, ବହୁତ ଟେଷ୍ଟି ଲାଗେ। ଆମେ ସମସ୍ତେ ଖାଇଥିଲୁ, ଏଠି ଗପସପ କରିକି ବସିଲୁ। ଆଉ କ'ଣ କରିବା ଟ୍ରେନ୍ରେ। ଆଉ ଗୋଟେ କଥା, ଆପଣମାନଙ୍କୁ ଟ୍ରେନ୍ ଜର୍ଣ୍ଣି କେମିତି ଲାଗେ? ତ ମୋତେ ବହୁତ ଭଲ ଲାଗେ। ମୋତେ ଯୁଆଡ଼େ ଯିବାର ଥାଏ ମୁଁ କହେ ଆମେ ଟ୍ରେନ୍ରେ ହିଁ ଯିବା। ଫ୍ଲାଇଟ୍ରେ ଭଲ ଲାଗେନି, ବହୁତ ଜଲ୍ଦି ପହଞ୍ଚିବା କିନ୍ତୁ ଭଲ ଲାଗେନି। ଏଠି ଗୁନୁ ତା ଦିଦି ଫୋନ୍ କରିଥିଲେ, ଭିଡ଼ିଓ କଲ୍ କରିଥିଲେ। ସିଏ ଆମ ସହିତ ନଥିଲେ, ସିଏ ଦିଲ୍ଲୀରେ ଥିଲେ। ତ ସିଏ ଭାବୁଛି ଆମେ ଦିଦି ପାଖକୁ ଯାଉଛୁ କହିକି ଭିଡ଼ିଓ କଲ୍ରେ କଥା ହେଉଛି। ଚାଲନ୍ତୁ ଶୁଣିବା ସେମାନେ କ'ଣ କଥା ହେଉଛନ୍ତି। ତୁ କିଛି ଖାଇନୁ ଆଜି? ଆଉ କଣ ଖାଇଛୁ? ବୋଲେ କଣ ଖାଇଛୁ ମାମା? ଭାତ, ଡାଲି, ଆଲୁ ଭଜା। କଣ ଏ ଟ୍ରେନ୍ ଭିତରେ? ତୁ କଣ ଖାଇଛୁ ତୁ? ଆଉ କଣ ଖାଇଛୁ? ମୁଢି ଖାଇଛୁ? ମୁଢି ଆଉ ବହୁତ କଞ୍ଚା ଚୁଡ଼ା ନେଇ ଚୋବେଇଥିଲୁ? ବହୁତ ହଁ। ବହୁତ କଞ୍ଚା ଚୁଡ଼ା ନେଇ ଚୋବେଇଥିଲୁ, ବହୁତ ଚୋବଉଥିଲା, ତୁ ବି ଚୋବଉଥିଲୁ। କଣ? କଞ୍ଚା ଚୁଡ଼ା। ନା, ମୁଁ ତୁ ଫୁଟି ଆସିଲେ ତତେ ବଢିଆ କେକ୍ ଖୁଆଇବି, ବଢିଆ ଟେଷ୍ଟି ଟେଷ୍ଟି କେକ୍। ଆଜି ତମର କଣ ଭାତ ଡାଲି? ନାଙ୍କରେ ହାତ ପୁରଉଛୁ? ସେମିତି କରିବୁ। ବାବା ସଲୁ କାଟେ କଣ ଭାଇ? ଦିଦି ବା ଫୋନ କରିଛି। ରଖିଦେ ରଖିଦେ। ଏଠି ଆମେ ଡିନର୍ ପାଇଁ ଦିଦି ସବୁ ମଗେଇ ଦେଇଥିଲେ, ଆମେ ଖାଇକି ଶୋଇଯାଇଥିଲୁ। ତା ବାଇ ବାଇ କହୁଛି, ଗୁଡ଼୍ ନାଇଟ୍ କହୁଛି। ତାପରେ ପୁଣି ଆଉ ଗୋଟେ ଦିନ ହେଇଗଲା। ପୁଣି ନେକ୍ସଟ ଡେ ଟିକେ ଭାତ ଥିଲା, ଆମେ ଭାତ ସେଠି ମଗେଇଥିଲୁ ଖାଇବା ପାଇଁ। ଟିକେ ଭାତ ଥିଲା, ଭାତ ବୋଉ କହିଲେ ଭାତ ମିକ୍ସଚର୍ ଖାଇନେ। ମୋତେ ପଖାଳ ବହୁତ ପସନ୍ଦ, ମୁଁ ଖାଇଥିଲି। ଭଲ ଲାଗିନଥିଲା କିନ୍ତୁ ଖାଇ ଦେଇଥିଲି ଟିକେ। ଆଉ ତାପରେ ଆମର ହେଇଗଲା ଟାଇମ୍ ଓହ୍ଲେଇବାର। ଆମର ଦୁଇଟା ଗୋଟେ ଦୁଇଟା ବେଳେ କ'ଣ ଥିଲା ଏମିତି। ତାପରେ ସବୁ ସାମାନ ବାହାର କରିକି ତାପରେ ଆମେ ଓହ୍ଲେଇ ଯାଇଥିଲୁ। ଛୋଟ ପିଲାଙ୍କୁ ତ ଯୁଆଡ଼େ ନେଇକି ଯିବ ବହୁତ ଗୁଡ଼ିଏ ସାମାନ ରହିବ, ତାର ଲୁଗାପଟା, ଜୋତା, ତାର ଖାଇବାର, ତାର ଦୁଇଟା ଖଣ୍ଡେ ବ୍ୟାଗ୍। ତାପରେ ଏଇଠି ଆମେ ଓହ୍ଲେଇକି ବାହାରି ଗଲୁ। ଏବେ କଣ କଲୁ? ଆପଣଙ୍କ ଆଉ ଜିନିଷ ନାହିଁ ତ? ସେଇପଟକୁ ପଳାନ୍ତୁ। ସିମଲାରେ। ବହୁତ ଲୋକ ନେବେ, ବହୁତ ଲୋକ ନେବେ, ସାରା ଲୋକ ନେବେ। ଆପଣ ତ ଆମେ ପହଞ୍ଚିଗଲୁ। କୁଆଡ଼େ ଆସୁ? ଆବୁ ରୋଡ଼, ଆବୁ ରୋଡ଼ରେ କାହାକୁ ଦେଖିଛୁ? ଆସି ପହଞ୍ଚିଗଲୁ। ଏଇଟା ଥିଲା ଆବୁ ରୋଡ଼ ଷ୍ଟେସନ୍। ଆମେ ଆସିଛୁ ପ୍ରଜାପିତା ବ୍ରହ୍ମକୁମାରୀ ହେଡ଼କ୍ୱାର୍ଟରକୁ। ତାଙ୍କର ଗୋଟେ ଫଙ୍କସନ୍ ଥିଲା, ତ ଆମକୁ ବୋଉଙ୍କ ଷ୍ଟାଫ୍ ଜଣେ, ସେ ମାଉସୀ ପ୍ରଜାପିତା ବ୍ରହ୍ମକୁମାରୀ, ତ ସିଏ ଆମକୁ କଣ୍ଟାକ୍ଟ କରିଥିଲେ, ରେଜିଷ୍ଟ୍ରେସନ୍ କରିଦେଇଥିଲେ। ସେଠିକି ଆସିବା ପାଇଁ ହେଲେ ତାଙ୍କ ସେଣ୍ଟରରେ ଯାଇ କଣ୍ଟାକ୍ଟ କରିବେ ତାଙ୍କଠୁ, ସେମାନେ ସବୁ ଆଉ ସବୁ ଯାହା ଯାହା ରିକ୍ୱାରମେଣ୍ଟ ସେମାନେ ବୁଝି ନେବେ। ଆମର ରେଜିଷ୍ଟ୍ରେସନ୍ କରିଦେଇଥିଲେ। ଆଉ ତାଙ୍କର ତୁମେ ଷ୍ଟେସନରେ ପହଞ୍ଚୁ ପହଞ୍ଚୁ ଏତେ ସୁବିଧା, ଏତେ ଫାସିଲିଟିଜ୍, ସେମାନେ ପୁରା ହେଡ଼ାକ୍ ନେବେ ତୁମେ କେମିତି ରହିବ, ଖାଇବା ପିଇବା ରହିବା। ଏତେ ସୁନ୍ଦର ପ୍ଲେସ୍ଟି। ଏଇଠି ଦେଖିପାରୁଥିବା ଆବୁ ରୋଡ଼, ସେଇଟା ଷ୍ଟେସନ୍, ଆବୁ ରୋଡ଼ ଷ୍ଟେସନ୍ ହିଁ କ୍ରସ୍ କଲୁ ଆମେ, ବୁଲିକି ଆସିଲୁ। ଏଇଟା ତାଙ୍କ ବସ୍ ଯାଇଥିଲା। ଏମିତି ବହୁତ ଗୁଡ଼ିଏ ବସ୍ ଲାଗିଥିଲା, ତ ବହୁତ ଲୋକ ଯାଇଥିଲୁ ଆମେ। ଓଡ଼ିଶାରୁ ବୋଧେ 80-90% ଲୋକ ଯାଇଥିଲେ ବିଭିନ୍ନ ଡିଷ୍ଟ୍ରିକ୍ଟରୁ। ଏଇଟା ତାଙ୍କର ଗୋଟେ କମ୍ପ୍ଲେକ୍ସ। ଏମିତି ତାଙ୍କର କେତେଟା କମ୍ପ୍ଲେକ୍ସ ତ ମୁଁ ଜାଣିନି। ଏଇଟା ଗୋଟେ ମନମୋହନ କମ୍ପ୍ଲେକ୍ସ। ଆମେ ଯେଉଁଠିକି ଯାଉଥିଲୁ ସେଇଟା ହେଲା ଆନନ୍ଦ ସରୋବର, ତ ସେଠି ଆମେ ରହିଥିଲୁ। ଦେଖନ୍ତୁ, ତାଙ୍କର ଏଇଟା ପୁରା ଷ୍ଟାର୍ଟ ହେଲା ଏଇଠୁ। ଏତେ ସୁନ୍ଦର ପ୍ଲେସ୍, ଏତେ ସୁନ୍ଦର ଜାଗା। ଆପଣମାନେ ବ୍ଲଗ୍ରେ ମାନେ ରୁହନ୍ତୁ, ବ୍ଲଗ୍ ସହିତ କନେକ୍ଟ ରୁହନ୍ତୁ, ଦେଖିବେ କେତେ ସୁନ୍ଦର ସୁନ୍ଦର ପ୍ଲେସ୍ ସେଠି ତା ଭିତରେ। ମୁଁ ଭିଡ଼ିଓରେ ସବୁ ତ ଦେଖେଇ ପାରିବିନି, କିଛିଟା ଦେଖେଇବା ପାଇଁକା ଚେଷ୍ଟା କରିଛି, ଆଣିବି ମଧ୍ୟ। ଥରେ ଟିକେ ଯାଇକି ସେଠି ବୁଲିବା କଥା, ଜାଣିବା କଥା ତାଙ୍କର, ମାନେ ତାଙ୍କ ବିଷୟରେ ଜାଣିବା କଥା। ପିସଫୁଲ୍ ପୁରା, ମାନେ ଶାନ୍ତି ହିଁ ଶାନ୍ତି। ଏତେ ସୁନ୍ଦର ଜାଗା, ଏତେ ବଢ଼ିଆ। ସେଠି ଆମ ଲଗେଜ୍ ଉଠି ଯାଇଥିଲା ବସ୍ ଉପରକୁ, ଆଉ ଛୋଟ ଛୋଟ ବ୍ୟାଗ୍ ଗୁଡ଼ା ଭିତରେ ଥିଲା, ତ ସେ ଲଗେଜ୍ ଭାରି ଥିଲା ବହୁତ, କାହିଁକିନା ଆମେ ଖାଲି ଏଇଠିକି ଆମେ ଆସିନୁ, ଆମର ଆହୁରି ତିନିଟା ଚାରିଟା ଜାଗା ବୁଲିବାର ଅଛି। ଏଇ ମାଉସୀ ସିଏ ବହୁତ ଭଲ। ତାଙ୍କ ଥ୍ରୁରେ ଯାହା ହଉ ଆମେ ଭଲ ପ୍ଲେସ୍ଟେ ବୁଲିଲୁ, ଭଲ ଲାଗିଲା। ସେ ଆମକୁ କହୁଥିଲେ କି ତୁମେ ଯାଅ, ଫ୍ରେଶ୍ ହେଇଯାଅ, ଫ୍ରେଶ୍ ହେଇକି ଡାଇନିଂକୁ ପଳେଇ ଆସ ଖାଇବା ପାଇଁ। ତ ଯେହେତୁ ବହୁତ ଲେଟ୍ ହେଇଯାଇଥିଲା, ସେ ଯେଉଁଠି କହୁଥିଲେ ସେଠି ଖାଇବା ସରିଯାଇଥିଲା, ଆମେ ରୁମ୍କୁ ପଳେଇଲୁ। ସେ ଆମକୁ ରୁମ୍ ଦେଖେଇଦେଲେ। ଆମ ରୁମ୍ରେ ଆମେ ଯେଉଁଠି ଥିଲୁ ସେଇଟା ହେଲା ଅମୃତ କଲଶ। ବହୁତ ବଢ଼ିଆ, ଏତେ ସୁବିଧା, ଏତେ ନିଟ୍ ଆଣ୍ଡ କ୍ଲିନ୍ ସେଠି, ସାଇଲେଣ୍ଟ, ବଢ଼ିଆ ପ୍ଲେସ୍। ସେଠିକି ଯିବା କଥା ଗୋଟେ ଥର, ମାନେ ଯାଇକି ଜୀବନରେ କିଛିଟା ଜିନିଷ ତ ସେଠୁ ହିଁ ଜାଣିବ। ମାନେ ଫ୍ୟାମିଲି ଭିତରେ ରହିକି, ସଂସାରର ମୋହମାୟା ଛାଡ଼ିକି ସେଠି କିଛି ସମୟ କାଟିବା କଥା। ଲାଇଫ୍ରେ ଶାନ୍ତି ହିଁ ଦରକାର, ତ ସେଠିକି ଯିବା କଥା। ଯାହା ହଉ, thank you so much ମୋ ଶାଶୁଙ୍କୁ। ସିଏ ଚେଷ୍ଟା କରନ୍ତି ମୋତେ କେଉଁଠି କେଉଁଠି ଟିକେ ମାନେ ବୁଲେଇକି ଆଣିବା ପାଇଁ। ମୁଁ ଇମୋସନାଲ୍ ହେଇଯାଉଛି। ଅଛି ବହୁତ କିଛି ଲାଇଫ୍ରେ, ଛାଡ଼ନ୍ତୁ, କହିହେବନି। ତ ମୁଁ ତାଙ୍କ ପାଖରେ ରୁହେ, ମୋତେ ଚେଷ୍ଟା କରନ୍ତି ମୋ ମାଇଣ୍ଡକୁ ଫ୍ରି କରିବା ପାଇଁକା। ସରି, ଟିକେ ଇମୋସନାଲ୍ ହେଇଗଲି, କାହିଁକିନା ମୁଁ କିଛି ମାନେ କହିପାରେନି ଏସବୁ ମ୍ୟାଟର୍ରେ। ତ ବହୁତ ଭଲ, ମୋତେ ସେ ବହୁତ ଚେଷ୍ଟା କରନ୍ତି, ମାନେ କହିପାରନ୍ତିନି, କୁହନ୍ତିନି କିଛି, କିନ୍ତୁ ସେ ତାଙ୍କର ଯେତିକି ପାରନ୍ତି ସେତିକି ମୁଁ ମୋ ପାଇଁ କରନ୍ତି। ସିଏ ଚେଷ୍ଟା କରନ୍ତି ଖୁସିରେ ରହୁ। ବହୁତ ମାନେ ଏକଲା ହେଇଯାଏ ମୋ ରୁମ୍ରେ, ଘରେ ସବୁ କାମ କରିବା ପାଇଁ ପଡ଼େ, ତ ସେ ଚାହାନ୍ତି କି କିଛି ଟାଇମ୍ ବାହାରେ ସ୍ପେଣ୍ଡ କରିକି ପଳେଇ ଆସୁ, ତାକୁ ଭଲ ଲାଗିବ। କିଛି ଦୁଃଖ ତ ସମସ୍ତେ, ଗୋଟେ ମାନେ ଗୋଟେ ମଣିଷ ତା ଜୀବନରେ ସବୁ କିଛି ପାଇବ ପାଇପାରିବ ନାହିଁ, ଏଇଟା ଲେଖା ହେଇଯାଇଛି। ତ କିଛି ନା କିଛି କେଉଁଠି ନା କେଉଁଠି କମି ରହିବ। ସେମିତି ମୋ ଲାଇଫ୍ରେ କେଉଁ ପଟ ସାଇଡ଼୍ରୁ ତ ଗୋଟେ କମି ଅଛି। ତ ଛାଡ଼ନ୍ତୁ, ସେଇଟା ଇଗ୍ନୋର କରିବା। ଏବେ ବୁଲିବା ଏଇ ପ୍ଲେସ୍, ପ୍ରଜାପିତା ବ୍ରହ୍ମକୁମାରୀ ହେଡ଼କ୍ୱାର୍ଟର। ଏବେ ବୁଲିବା, ତାକୁ ଭିଜିଟ୍ କରିବା, ଏଠି କ'ଣ କ'ଣ ଅଛି। ସରି, ମୁଁ ଆପଣମାନଙ୍କୁ ଗୋଟେ ଇନଫର୍ମେସନ୍ ଦେଉଛି, ଏଇଟା ଆମର କୁକିଂ ଚ୍ୟାନେଲ୍, ବଟ୍ ମୁଁ ଏତେ ସୁନ୍ଦର ପ୍ଲେସ୍ ସବୁ ବୁଲିଥିଲି ନା, ସେଥିପାଇଁ ମୋତେ ଇଚ୍ଛା ହେଲା ଏ ବ୍ଲଗ୍ ସବୁ ଆଣିବା ପାଇଁ। ତ ମୋତେ ଗୋଟେ ଥର ଖାଲି ସପୋର୍ଟ କରନ୍ତୁ ମୋ ଚ୍ୟାନେଲ୍କୁ ଆପଣମାନେ। ତ ତ ଆମେ ସବୁ ଫ୍ରେଶ୍ ହେଇ ତାଙ୍କ ଆଇଡେଣ୍ଟି କାର୍ଡ଼ ଲଗେଇ, ସେମାନେ ଆମକୁ ଆଇଡେଣ୍ଟି କାର୍ଡ଼ ଦେଇ ଦେଇଥିଲେ। ତାଙ୍କ I card ବିନା ତୁମେ କେଉଁଠିକି ଯାଇପାରିବନି। ତ ତାଙ୍କର ଏଇଟା ଡାଇନିଂ ହଲ୍ ଥିଲା। ଏଇଟା ୱାର୍ଲଡ ଲାର୍ଜେଷ୍ଟ ଡାଇନିଂ ହଲ୍। ମାନେ ଏଇଠି ଏତେ ବଡ଼ ସେ ହଲ୍, ମାନେ ତୁମେ ଯେତେବେଳେ ଯିବ ଖାଇବା ମିଳିବ। ଆଉ ନିଜେ ସବୁ ନିଜେ ପ୍ଲେଟ୍ ଉଠେଇବ, ତାଙ୍କର ଯାହା ଯାହା ରିକ୍ୱାୟାର, ମାନେ ଯାହା ଯାହା ଦରକାର ତୁମକୁ ନେବ ଖାଇବା। ପୁରା ପିଓର ଭେଜିଟେରିଆନ୍, ପୁରା ସାତ୍ଵିକ ଭୋଜନ ଯେଉଁ କୁହନ୍ତି, ସେଇଟା ସେ ସେଠି ମିଳିବ। ଏତେ ଟେଷ୍ଟି ଖାଇବା। ଆମେ ବି ପୁରା 2 ଦିନ ପୁରା ଖାଇବା ପିଇବା କିଛି ନଥିଲା, ଆସିଲୁ ଏଠି ଏତେବେଳକୁ 5ଟା ହେଇଯାଇଥିଲା ସେଠି ଖାଇବା ପାଇଁ। ତ ଯାଇକି ସେଠି ଆମେ ଖାଇ, ଏଠିକି ବୋଉ ଆଗରୁ ଦୁଇଥର କି ତିନିଥର ଯାଇସାରିଛନ୍ତି। ତାଙ୍କୁ ବହୁତ ଭଲ, ତାଙ୍କର କନଫରେନ୍ସରେ ସେମାନେ ଯାଇଛନ୍ତି, ତାଙ୍କୁ ବହୁତ ଭଲ ଲାଗିଥିଲା। ତ ସେ କହିଥିଲେ, ସେ ଯେତେବେଳେ ତାଙ୍କୁ ମାଉସୀ ଇନଫର୍ମ କରିଥିଲେ କି ଏମିତି ଏମିତି ଗୋଟେ ପ୍ରୋଗ୍ରାମ୍ ହେଉଛି, ବାହାର ଲୋକ ଆଲାଉ ଅଛନ୍ତି, କାହାକୁ ଜଣାନ୍ତୁ କହିକି, ତ ସେ କହିଲେ କି ଆମ ଫ୍ୟାମିଲି ଆମେ ଯିବୁ। ତ ଆମର ଟିକେଟ୍ ହେଇଯାଇଥିଲା, କନଫର୍ମ ନଥିଲା କିନ୍ତୁ ଆଶା ଥିଲା ଗୋଟେ ନୂଆ ପ୍ଲେସ୍ ଯିବୁ। ଏତେ ସାରା ଶୁଣି ଦେଇଥିଲୁ ନା, ଟିକେଟ୍ କନଫର୍ମ ହେଉନଥିଲା, ତ ଡାଉଟ୍ ଥିଲା ମନରେ। ଯାହା ହଉ, ଫାଇନାଲି କନଫର୍ମ ହେଇଯାଇଥିଲା। ଭାବିଲେ ଯେ ବହୁତ କଷ୍ଟରେ ବି କନଫର୍ମ ହେଇଥିଲା, ଏମିତି ଇଜିଲି ନୁହେଁ। ତ ଯାଇଥିଲୁ, କିନ୍ତୁ ବହୁତ ବଢ଼ିଆ ଜାଗା, ବହୁତ ଭଲ ପ୍ଲେସ୍। ଯେତେ କହିବ ତା ବିଷୟରେ କମ୍ ପଡ଼ିଯିବ। ନେ ନେ, ଉଠା। ଦି ହାତ ଧର, ଦି ହାତ ଧର, ଚାଲ ପାପା ସାଙ୍ଗରେ ଚାଲ। ଭାଇ, ତାକୁ କହିବ ଅଳ୍ପ ଅଳ୍ପ ଦେବେ ବୋଲି। ସ୍ପୁନ୍ ଆସିଲେ ତ ନେଇକି ଆସିଲେ ନବୁ। ଚାଲ ଚାଲ, ଧର, ଚାଲେ, ଚାଲୁନୁ। ଭାତ, ରାଜମା, କୋବି ଏଇଟା ଗୋଟେ କ'ଣ ଥିଲା, ଆଉ ଛାଞ୍ଚ। ସେଟା ତ ତାଙ୍କର ଡେଲି ଡେଲି ମିଳୁଥିଲା। ଖାଇବୁ ତୁ? ଖାଉନୁ? ସରିଗଲାଣି, ମୋର ତିନିଟା ଖଣ୍ଡେ ହବ। ସବୁ ଖାଇଲା ପରେ ଟିକେ ଫ୍ରେଶ୍ ଲାଗିଲା। ତାପରେ ତାଙ୍କ କ୍ୟାମ୍ପସ୍ରେ ଟିକେ ବୁଲାବୁଲି କରିକି ବୁଲିଲୁ। ତା ନେକ୍ସଟ ଡେ ସବୁ ପ୍ଲାନିଂ ଥିଲା। ଆପଣମାନେ ମୋ ବ୍ଲଗିଂରେ କଣ୍ଟିନ୍ୟୁ ରୁହନ୍ତୁ। କୁଆଡ଼େ କୁଆଡ଼େ ଆମେ ଯାଉଛୁ, କ'ଣ କରୁଛୁ, ସବୁ ଦେଖେଇବୁ। ରହୁଛି, ଜୟ ଜଗନ୍ନାଥ।